ଏଗୁଡ଼ା ବାହା ପାପ କରିଛି, ସେ ଅତି ଅନ୍ୟାୟ କରିଛି। ସେ ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତୁମେ ଉପାସ୍ୟ କରିବ, ଥଟା କରିବ, ତାଙ୍କ ନାଁକୁ ଅପବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିଲେ ମୁଁ ପଚାରିବି, ତୁମେ ଯେତେ ବଡ଼ କଳାକାର ହୁଅ କିନ୍ତୁ ଜଗନ୍ନାଥକୁ ଅସମ୍ମାନ କରନି, କି କେଉଁ ଦେବଦେବୀ କରନି, କି ଆଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାଙ୍କୁ କହିବି ଏଭଳିଆ ବିରାଟ ଭୁଲ ତୁମେ କେବେ କରନି। ତାଙ୍କୁ ମଗେଇଦେବୁ, ଆମେ ନ ମଗିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ, ପବିତ୍ର ଜଗନ୍ନାଥ ତାଙ୍କୁ ତୁମେ ଅଣ୍ଡର ଏଷ୍ଟିମେଟ୍ କରି ଇଆଡ଼ୁ ସିଆଡ଼ୁ କହିବ, ଆମେ କେବେ ଟଲେଟ୍ କରିବୁନି। ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଜ୍ଞାନରସ କରନ୍ତୁ, ନହେଲେ ଜ୍ଞାନରସ କରନ୍ତୁ, ଏତେ ବାବଳ ହୁଅନ୍ତୁନି। ଜଗନ୍ନାଥଙ୍କୁ ଟିପ୍ପଣୀ ଉପରେ କମେଣ୍ଟ ଦିଅନି, ଉପାସ୍ୟ କରନି, ସାଂଘାତିକ କରିଦିଆଯିବ।